ଚାଲିବ ସେ কি বলে হসপিটালে ধর্ম বলে বিরোধ করতেছে যাও না ବଡ଼ ପଳେଇ କହୁନ ଭଗବାନ କହିକି ନେବ ଭଗବାନ କହିକି ନେବ ହଁ ତମକୁ ଯାଇକି ନ ଲାଗିଛି ରସି ଏପଟୁ ଟିକେ ଅନେଇଥା କ'ଣ ହବ ଘଟଣା କହିଲେ ସେପଟେ ଆସିବେ ଦୁଇ ଚାରି ଜଣ ଗାଡ଼ି ଫାଡ଼ି ଫୋପାଡ଼ି ସାରିବେ ବାଇକ୍ ଫୋର୍ ହ୍ୱିଲର ଫୋପାଡ଼ିବ ବେଲା ସେ ଟୁକା ଉଡ଼ିଲା ମସଲା ଭଲ ଭାଙ୍ଗିଲା